ମତେ କହିଲେ ଏଇ ଜ୍ୟୋତିରଞ୍ଜନ ବୋଲି ମୁଁ ଦେଖିଲି ଯେ ମୋର ଧୈର୍ଯ୍ୟ ହେଲାନି ମୁଁ ଦେଖିପାରିଲିନି ବାହାରିକି ପଳେଇ ଆଇଲି ତାପରେ ମୋ ପରିବାର ଲୋକ ସବୁ ଥିଲେ କହିଲେ କି ହଁ ଆମେ ଚିହ୍ନିଲୁ ମୋ ଶ୍ୱଶୁର ଯିଏ କହିଲେ କି ମୁଁ ତାଙ୍କ ପାଦରୁ ଚିହ୍ନିଲି ବୋଲି ପୁଣି ଏବେ କହୁଛନ୍ତି ମୁଁ ଚିହ୍ନିପାରୁନି ସିଏ ତାଙ୍କୁ ବି କହିଲେ ବି ସିଏ ହେଉଛନ୍ତି ଜ୍ୟୋତିରଞ୍ଜନ ବୋଲି କିନ୍ତୁ ସିଏ ଏବେ ନିଜେ କ'ଣ କହୁଛନ୍ତି ଦିଲ୍ଲୀପ ବୋଲି ଜ୍ୟୋତିରଞ୍ଜନ ନୁହଁ ବୋଲି ତାହେଲେ ମୋ ସ୍ୱାମୀ କୁଆଡ଼େ ଗଲେ ସବୁ କହିଲେ ଠିକ୍ ଠାକ୍ ଅଛି ରାତିକି ଶୁଣିଲେ ମୋ ସ୍ୱାମୀ ତାହେଲେ କୁଆଡେ ଗଲେ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।